ମାଲକାନଗିରିଠାରେ ଏକ ମର୍ମନ୍ତୁତ ସଡ଼କ ଦୁର୍ଘଟଣା ଘଟିଯାଇଛି। ଜିଲ୍ଲାର କୋତମେଟା ଗ୍ରାମ ନିକଟରେ ସକାଳ ପ୍ରାୟ 8:10 ସମୟରେ କଟକରୁ ମାଲକାନଗିରି ଫେରୁଥିବା ନୀଳକଣ୍ଠ ବସ୍ ସହ ଏକ ବାଇକ୍ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ମିଳିଛି। ତେବେ ବାଇକ୍ ଆରୋହୀ ଜଣକ ହେଉଛନ୍ତି ଡମ୍ବୁରିଆ ବାଙ୍କିଆ। ଏହି ଦୁର୍ଘଟଣାରେ ଡମ୍ବୁରୁଙ୍କ ମୃତ୍ୟୁ ଘଟିବା ପରେ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକେ ବସ୍ଟିକୁ ଅଟକାଇ ରାସ୍ତାରେ ନିଆଁଜାଳି ରାସ୍ତା ଅବରୋଧ କରିଥିଲେ। ରାସ୍ତା ବନ୍ଦ ହୋଇଥିବା କାରଣରୁ କଟକ ଓ ଭୁବନେଶ୍ୱରରୁ ଆସୁଥିବା ବିଭିନ୍ନ ବସ୍ ଅଧା ବାଟରେ ଅଟକି ରହିଥିଲା।